ହ୍ୟାଲୋ। ଜଙ୍ଗଲ ପାଖାପାଖି ଗୋଟେ ଗାଁ ଥିଲା। ସେ ଗାଁର ଗୋଟେ ବାଛୁରୀ ଚରୁ ଚରୁ ଜଙ୍ଗଲ ଭିତରକୁ ପଶିଯାଇଛି। ତ ସେଠି ଗୋଟେ ସିଂହ ବାଛୁରୀ ଉପରେ ନଜର ପକାଇଛି ଯେ ତାକୁ ଶିକାର କରିବି, ଖାଇବି। ତ ସିଂହଟି ଯେତେବେଳେ ବାଛୁରୀ ପାଖକୁ ଆସିଛି, ବାଛୁରୀ ଏହା ଦେଖି ଦୌଡ଼ିବାକୁ ଆରମ୍ଭ କରିଛି। ସିଂହ ବି ତା ପଛେ ପଛେ ଦୌଡ଼ିଛି। ଏମିତି କିଛି ବାଟ ଆଗକୁ ଗଲା ପରେ ଆଗରେ ଗୋଟେ ପୋଖରୀ ପଡ଼ିଛି। ସେ ପୋଖରୀ ଭିତରକୁ ବାଛୁରୀଟି ଡେଇଁ ପଡ଼ିଲା। ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ବାଛୁରୀଟି ସିଂହ ମାନେ ପୋଖରୀ ଭିତରକୁ ଡେଇଁ ପଡ଼ିଲା। ସିଂହକୁ ଛାଡ଼ିବା ଜନ୍ତୁ, ତାର ଶିକାର କରିବ, ତାକୁ ଖାଇବ ନା। ସେ ବି ପୋଖରୀ ଭିତରକୁ ଡେଇଁ ପଡ଼ିଛି। ସମସ୍ୟା କ'ଣ କି ସେ ଯେଉଁ ପୋଖରୀଟା ଥିଲା, ସେ ପୋଖରୀ ଭିତରେ ପାଣି ବହୁତ କମ୍, ପଙ୍କ ବହୁତ ଅଧିକା। ତା ମାନେ ଏଇ ଯେଉଁ ଦୁଇ ଜଣ ଯାକ ଡେଇଁଛନ୍ତି, ଯେଉଁଠି ପଡ଼ିଛନ୍ତି ସେଇ ଜାଗାରେ ରହିଯାଇଛନ୍ତି। ନା ଆଗକୁ ଯାଇ ହେଉଛି, ନା ପଛକୁ ଫେରି ଫେରି ହେଉଛି। ଏହି ସମୟରେ ବାଛୁରୀଟି ସିଂହକୁ ଦେଖି ଟିକେ ହସିଦେଲା। ଯେତେବେଳେ ସିଂହକୁ ଦେଖି ହସିଦେଲା, ସିଂହ ଟିକେ ରାଗିଗଲା ଯେ ମୁଁ ଚାହୁଁଛି ତୋତେ ଖାଇବା ପାଇଁ, ତୁ ଡରିଯିବା କଥା, ତୁ ନ ଡରିକିନା ମୋତେ ଦେଖି ହସୁଛୁ। ତ ସିଂହ ପଚାରୁଛି ବାଛୁରୀକି, କାହିଁକି ହସିଲୁ? ବାଛୁରୀଟି ସାଙ୍ଗେ ସାଙ୍ଗେ ପୁଣି ସିଂହକୁ ଓଲଟା ପ୍ରଶ୍ନ କରୁଛି, ତୋର ମାଲିକ କିଏ? ତ ସିଂହ କହିଲା, ମୋର ପୁଣି ମାଲିକ କିଏ? ମୁଁ ତ ଏଇ ଜଙ୍ଗଲର ରାଜା। ମୋ ଉପରେ ଆଉ କିଏ ଅଛି ଯେ ମୋର ମାଲିକ ହେବ? ତ ମୋର ମାଲିକ କେହି ନାହାନ୍ତି। ତ ବାଛୁରୀ ତାକୁ କହୁଛି, ସେଇଥିପାଇଁ ତୁ ମରିବୁ କିନ୍ତୁ ମୁଁ ବଞ୍ଚିଯିବି। ତୋର ମାଲିକ ନାହିଁ ବୋଲି ତୁ ମରିଯିବୁ, କିନ୍ତୁ ମୋର ମାଲିକ ଅଛନ୍ତି, ମୁଁ ବଞ୍ଚିଯିବି। ସିଂହ ପଚାରିଲା, କେମିତି? ନା, ମୁଁ ଯଦି ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରେ, ତ ମୋର ମାଲିକ ଯିଏ, ସେ ଖୋଜି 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 ଆସି ଏ ଜାଗାରେ ପହଞ୍ଚିବ, ମୋତେ ଉଦ୍ଧାର କରିନେବ। ସତକୁ ସତ ସେଇଟା ହିଁ ହେଲା। ସନ୍ଧ୍ୟାବେଳକୁ ତା ମାଲିକ ଆସିଲା, ବାଛୁରୀକି ଉଦ୍ଧାର କରିନେଲା। ଭୟରେ ସିଂହ ପାଖକୁ କେହି ଗଲେନି। କିଛି ଦିନ ସେ ପଙ୍କରେ ରହି ରହି ସିଂହଟି ମରିଗଲା। ତ ଟପିକ୍ ଏଣ୍ଡ। ଏଠି ସିଂହ କିମ୍ବା ବାଛୁରୀ, ଏଇ ଦୁଇଟାକୁ ନେଇ କିଛି କଥା ନଥିଲା। ଏ ଗୋଟେ ଗପ ଥିଲା। ଏ ଗପର ସାରାଂଶ ହେଉଛି, ଆମ ଜୀବନରେ ଆମର ବି ଗୋଟେ ମାଲିକ ରହିବା ଦରକାର। ଆମେ କାହାର ଅଧୀନରେ ରହିବାକୁ ପଡ଼ିବ। ଯେଉଁଦିନ ଆମେ ଏଇଟାକୁ ଭୁଲିଯିବା ଯେ ଆମ ଉପରେ କେହି ନାହାନ୍ତି, ଆମେ କୌଣସି କାହା ଅଧୀନରେ ନାହୁଁ, ସେଠି ଆମ ମନ ଭିତରେ ଅହଂଭାବ ଆସିଗଲା ଯେ ମୁଁ ବଡ଼, ମୁଁ ସର୍ବେ ସର୍ବା, ମୁଁ ବଳବାନ, ମୋ ଉପରେ ଆଉ କେହି ନାହାନ୍ତି। ଆମେ ଚାରି ଦଉଡ଼ି କଟା ହେଇଯିବା। ତ ବିପଦ ସମୟରେ ସେଇ ଲୋକ ଉଦ୍ଧାର କରିବ, ଯେଉଁ ଲୋକ ଅଧୀନରେ ଆମେ ଥିବା। ବୁଝିପାରୁଛନ୍ତି? ନିଶ୍ଚିନ୍ତ ବୁଝିପାରୁଥିବେ। କଥାଟି ହେଉଛି, ଆମର ପିତାମାତା ହୁଅନ୍ତୁ, ଆମର ଗୁରୁ ହୁଅନ୍ତୁ କି ସ୍ୱୟଂ ଭଗବାନ ହୁଅନ୍ତୁ, କାହାର ଶରଣରେ ଆମକୁ ରହିବାକୁ ପଡ଼ିବ। ବିପଦ ବେଳେ ସେଇମାନେ ହିଁ ଆମକୁ ଉଦ୍ଧାର କରିବେ। ଯେଉଁଟା ଆମ ଜୀବନର ଏଇଟା ଗୋଟେ ମୂଳ ମନ୍ତ୍ର। ଏଇଟାକୁ ଯିଏ ନ ବୁଝିଛି, ସେ ଜୀବନରେ ହଇରାଣ ହେଇଛି। ଜୟ ଜଗନ୍ନାଥ।